ଅନୁସାରେ ବିଭାଗ ଏବେ ଚାରୋଟି କାରଖାନାକୁ କ୍ଲୋଜର ନୋଟିସ୍ ଦେଇଛି ଏବଂ କ୍ଲୋଜ୍ ମଧ୍ୟ କରିଦେଇଛି। କ'ଣ କହିବେ? ଯେଉଁ କାରଖାନାମାନେ ପ୍ରଦୂଷଣ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଯେଉଁମାନଙ୍କୁ କ୍ଲୋଜ୍ କରାହେଇଛି ଖାଲି ଲୋକଙ୍କୁ ଦେଖାଇବା ପାଇଁ କ୍ଲୋଜ୍ କଲେ ହେବ ନାହିଁ ଏବଂ ସେ କାରଖାନା ଶତ ପ୍ରତିଶତ ଯାହା ପ୍ରଦୂଷଣ ନିୟମ ରହିଛି ନିୟନ୍ତ୍ରଣ ନିୟମ ତାକୁ ଯେପର୍ଯ୍ୟନ୍ତ ଅନୁପାଳନ ନ କରିଛନ୍ତି ସେଗୁଡ଼ାକୁ ଖୋଲାଯିବା ଉଚିତ ନୁହେଁ। ପଟାସିୟମ ଆପଣ ସାଇନାଇଡ୍ ମିଳିଛି କେଉଁଠି କ'ଣ ଆପଣ ବିରୋଧ? ଦେଖନ୍ତୁ କେଡ଼ିଆ କାର୍ବନ ବଲଣ୍ଡାରେ ଯେଉଁ କାରଖାନା ଅଛି କୋଲ୍ଟାର ଫ୍ୟାକ୍ଟ୍ରି ସେ ଫ୍ୟାକ୍ଟ୍ରି ସାଙ୍ଘାତିକ ଭାବରେ ଜଳ ପ୍ରଦୂଷଣ କରୁଛି ବାୟୁ ପ୍ରଦୂଷଣ କରୁଛି ଯେଉଁଥିପାଇଁକି ତାର ପାଣି ନମୁନା ପରୀକ୍ଷା କଲା ପରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତାକୁ ବନ୍ଦ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର କଥା ଗତ 22 ତାରିଖ ଦିନ ତାକୁ ପୁନର୍ବାର ଖୋଲି ଦିଆଯାଇଛି ଯେତେବେଳେ କି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନମୁନା ପରୀକ୍ଷଣରୁ ସିଆନାଇଡ୍ ଏବଂ ଫେନଲ୍ କମ୍ପାଉଣ୍ଡ ଅଧିକ ଥିବାର ଜଣାପଡ଼ିଛି ଯାହାକି ସାଙ୍ଘାତିକ ଏବଂ ସାଧାରଣ ଲୋକଙ୍କ ସ୍ୱାର୍ଥରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପ୍ରଭାବ ପକାଏ। ଆଶ୍ଚର୍ଯ୍ୟଜନକ ଭାବେ ଏଭଳି ରିପୋର୍ଟ ଆସିଲା ପରେ ମଧ୍ୟ ପାଣି ଦେବା ପାଇଁ କୁହାହେଇଛି ନା ଏବଂ ଖୋଲି ଦିଆହେଇଛି କାରଖାନାକୁ ଖୋଲାଗଲା ପରେ ଯେଉଁ ସର୍ତ୍ତ ରଖି ଖୋଲାହେଇଛି ଗ୍ରାମବାସୀ ସ୍କୁଲ ଛାତ୍ରଛାତ୍ରୀ ସମସ୍ତଙ୍କୁ ବିଶୁଦ୍ଧ ପାଣି ଟ୍ୟାଙ୍କର ଯୋଗେ ପାଇପ୍ ଯୋଗେ ଯୋଗାଇବ ସେ କଥା ମଧ୍ୟ ସେ କାରଖାନା କର୍ତ୍ତୃପକ୍ଷ ପାଳନ କରୁନାହାନ୍ତି କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମଧ୍ୟ ସେ ବାବଦରେ ତାଙ୍କୁ ତଦାରଖ କରୁନାହିଁ ତାଗିଦ କରୁନାହିଁ। ଏ ହେଉଛି ବିଡ଼ମ୍ବନାର ବିଷୟ।